ଆଜି ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବରେ ଓଡ଼ିଶାର ବହୁ ଚର୍ଚ୍ଚିତ ମମିତା ମେହର ହତ୍ୟାକାଣ୍ଡ ତାକୁ ନେଇ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କ ଗୃହ ବିଭାଗ, ପୋଲିସ ଯେଉଁଭଳି ଭାବରେ ଏ ଘଟଣାକୁ ଲିଫାପୋତି କରିବା କାମରେ ଲାଗିଛି ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି। ତଦନ୍ତ ଯେଉଁଭଳି ଢଙ୍ଗରେ ହେବା କଥା ପୋଲିସ ତଦନ୍ତର ଦିଗ ସେ ଦିଗକୁ ନେଉନାହିଁ। ଯେଉଁଭଳି ବାଟରେ ପୋଲିସ ତଦନ୍ତ କରୁଛି ଏ ତଦନ୍ତ ବାଟବଣା କରିବା ପାଇଁ ଏଭଳି ତଦନ୍ତ କରାଯାଉଛି। ଦୀର୍ଘ ଦିନ ପର୍ଯ୍ୟନ୍ତ ପୀଡ଼ିତା ପରିବାର ଏଫ୍ଆଇଆର୍କୁ ନ ରଖିବା, ଗୋବିନ୍ଦ ସାହୁକୁ ଆରେଷ୍ଟ କରିକି ତାକୁ କଷ୍ଟଡିରେ ନ ରଖିବା, ତାକୁ ଜାଣିଶୁଣିକି ଖସେଇ ଦେବା, ଯେଉଁ ଲୋକ ଚାଲିପାରୁନି ସେ ଖସିଲା କେମିତି, 12 ଫୁଟ ଉଚ୍ଚାର ପାଚେରୀ ଡେଇଁକି ଗଲା କେମିତି, ଏବଂ ପରବର୍ତ୍ତୀ ସମୟରେ ପୋଲିସ ବିଭାଗ ତରଫରୁ ପ୍ରେସମିଟ୍ କରିବା ଏବଂ ପୁଣି ତାକୁ ଧରିକିରି ଆଣିକିରି ରଖିବା, ଏବଂ 4 ଦିନ ଭିତରେ ସବୁ ତାଙ୍କର ସରିଗଲା, ବର୍ତ୍ତମାନ ରିମାଣ୍ଡ ଅବଧି ଶେଷ ହୋଇଗଲା, ପଠାଇଦେଲେ, ଏବଂ ସିନ୍ ରିକ୍ରିଏସନ୍ ନାଁରେ ଗୋଟେ ଭିଡ଼ିଓ ତିଆରି କରିକି ଗଣମାଧ୍ୟମକୁ ଦେବା, ଏସବୁ କଥାକୁ ଯଦି ଆପଣ ଦେଖିବେ ଏଥିରୁ ସ୍ପଷ୍ଟ ଅନୁଭବ ହେଉଛି, ଯେହେତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଦୈନନ୍ଦିନ ଆବାସର ସ୍ଥଳ ଥିଲା ରଙ୍ଗମହଲର ଆବଶ୍ୟକତା, ପ୍ରତିଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ସେଠିକି ଯାଉଥିଲେ, ଯାହା ବର୍ତ୍ତମାନ ଜଣେ ପୂର୍ବତନ କର୍ମଚାରୀ କହୁଛନ୍ତି ପ୍ରତିଦିନ ରାତି 9ଟା ହେଲେ ସେଠିକି ମନ୍ତ୍ରୀ ଦିବ୍ୟଶଙ୍କର ବାବୁ ଯାଉଥିଲେ, ଏବଂ ଯିଏ ନିଜେ ଗଣମାଧ୍ୟମରେ କହିଲେ ଯେ ଏଇଟା ହେଉଛି ମୋର ଜୀବନ, ଆଜି ପର୍ଯ୍ୟନ୍ତ ତାଙ୍କ ପାଟିରୁ ପଦେ ବାହାରିଲା ନିଜେ ଯେଉଁଟା ଆପଣଙ୍କ ଜୀବନ ଥିଲା ସେ ଜୀବନକୁ ଯିଏ ଚଳଉଥିଲେ ତାଙ୍କୁ ମାରି ଦିଆଗଲା, ତାପରେ ପଦୁଟିଏ ମଧ୍ୟ କଥା ଆପଣ ବର୍ତ୍ତମାନ ସୁଦ୍ଧା କହିଲେ ନାହିଁ, ଏବଂ ପାରୁ ପର୍ଯ୍ୟନ୍ତ ସାକ୍ଷୀ ପ୍ରମାଣ ନଷ୍ଟ କରିବା। ଆପଣ ଜାଣିଛନ୍ତି ଯେ ଗୋଟିଏ ପାଉଁଜି, ଗୋଟିଏ ଭ୍ୟାନିଟି ବ୍ୟାଗ୍, ଗୋଟିଏ ସୁନା ଚେନ୍, ଇଏ କେବେ ହେଲେ ପ୍ରମାଣ କରିପାରିବନି, ହତ୍ୟା ସମ୍ପୃକ୍ତିକୁ ପ୍ରମାଣ କରିପାରିବେନି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରେ ବି ପୋଲିସ କହୁଛି କ'ଣ ନା ଆମେ ଏଇଟା ପାଇଲୁ। ତେଣୁ ଯଦି ପୁରା ପ୍ରକରଣକୁ ଆପଣ ଦେଖିବେ, ଏବେ ପୁଣି ଶୁଣିବାକୁ ମିଳୁଛି 2000 ମସିହାର ଗୋଟେ ଘଟଣା, ସେଠିକାର ଯିଏ ପ୍ରଧାନ ଶିକ୍ଷକ ଥିଲେ ତାଙ୍କ ଉପରେ ସେ ଝିଅ ଉପରେ ଚଢ଼େଇକିରି ମାରିଦେଇଥିଲେ ଟ୍ରାକ୍ଟର, ସେ ନିଜେ ଆସିକିରି ବର୍ତ୍ତମାନ କହୁଛନ୍ତି। ଆଉ ଇଏ ଗୋବିନ୍ଦ ସାହୁ ହେଉଛନ୍ତି ସିଏ, ଯିଏ ଗୋଟେ ପେଟି କଣ୍ଟ୍ରାକ୍ଟରରୁ ଜୀବନ ଆରମ୍ଭ କରିଥିଲେ, ବର୍ତ୍ତମାନ ସେ 1000-1000 ଏକର ଜମିର ମାଲିକ, ବଡ଼ କଣ୍ଟ୍ରାକ୍ଟର, ଶିକ୍ଷା ମାଫିଆ ସବୁ ହୋଇଛନ୍ତି। ଆଉ ୟାର ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯାହା ଆମେ କହୁନୁ, ଜନସାଧାରଣ ବର୍ତ୍ତମାନ ସେ ଅଞ୍ଚଳର, ସେ ପୁରୁଣା କର୍ମଚାରୀ ସମସ୍ତେ କହିବା ଆରମ୍ଭ କଲେ। ତେଣୁ ଏଭଳି ସ୍ଥଳେ ପୋଲିସ ପ୍ରଶାସନ ପୁରାପୁରି ଲାଗିଯାଇଛି, ତାଙ୍କୁ କିଭଳି ଭାବରେ ମୁକ୍ତି ଦିଆଯିବ, ଅର୍ଥାତ୍ ଗୋବିନ୍ଦ ସାହୁ ଯେତେବେଳେ କୋର୍ଟରେ ପ୍ରମାଣ ହେବ ସେତେବେଳେ ଇଏ ଯେଉଁ ତଥ୍ୟ ଦେବେ ସେ ବାଇଜ୍ଜତ ବରିହେବେ, ତା ପାଇଁ ସବୁ ବ୍ୟବସ୍ଥା ପ୍ରଶାସନ କରୁଛି। ଓଡ଼ିଶାବାସୀଙ୍କୁ ଦେଖେଇବା ପାଇଁ କ'ଣ ନା ଆମେ ତଦନ୍ତ କରୁଛୁ, ତଦନ୍ତକୁ ପୁରାପୁରି ଭାବରେ ବାଟବଣା କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ କରିଛି ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟର ଶାଖାର ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ 15 ଜଣିଆ ଉଚ୍ଚ ପ୍ରତିନିଧି ଦଳ ପୀଡ଼ିତାର ପରିବାରକୁ ଭେଟିବ, ତାପରେ ଯେଉଁ ଜାଗା ଯେଉଁଠି ତାକୁ ପୋତା ଯାଇଥିଲା ବୋଲି କୁହାଯାଉଛି ସେଠିକି ଯିବ, ଯେଉଁ ରଙ୍ଗଶାଳା ରଙ୍ଗମହଲ ଯେଉଁଠି ତିଆରି ହୋଇଥିଲା ଅଣ୍ଡରଗ୍ରାଉଣ୍ଡ ରୁମ୍ ସେଠିକି ଯିବ, ଏବଂ ଏ ପ୍ରତିନିଧି ଦଳରେ ପୂର୍ବତନ ଡିଜି ପ୍ରକାଶ ମିଶ୍ର, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ, ବିଧାନସଭାର ବିଧାୟକ ଦଳର
मोहन माझी को समेत चारिजण विधायक सेठिकार स्थानीय सांसद श्रीमती संगीता सिंहदेव ए समस्त नेतृत्व में आसंता काली एक उच्चस्तरीय प्रतिनिधि दल जीव जो जो घटना को लेकर भ्रमित करा जाउची तार सरजमीन तदंत कर लोकलोचन को असल तथ्य को आणव तेणु यह दल को भारतीय जनता पार्टी काली सेठिकी पठाउची तेणु आपण मानू माध्यम जनवाक चाहे जे ये कमिटी आसंता काली से जगार पहुंची यार सत्यासत्य परिवार सह आलोचना सरजमीन तदंत करी सेठी पुणी काली गणमाध्यम को सेठी सरला परे से माने संबोधित करिवे ये विषय आपण मानू जनवाई मुझे आपण मानक आज ये डाकी थी। धन्यवाद।